ଫୁଲ ଫଳ ହେଉ ଅବା କୌଣସି ପନିପରିବା ରୋଗମୁକ୍ତ ଫସଲ ଏବଂ ଭଲ ଅମଳ ପାଇଁ ପ୍ରଥମେ ସୁସ୍ଥ ଓ ନିରୋଗ ତଳିଟିଏ ଲୋଡ଼ା। ପନିପରିବା ଫସଲ ପାଇଁ ଚାଷୀମାନେ ସାଧାରଣତଃ ଖୋଲା ଜମିରେ ତଳି ପକାଉଥିବା ବେଳେ ସେଥିରେ ରୋଗପୋକ ଲାଗିବାର ଆଶଙ୍କା ଥାଏ। ବହୁ ଚାରା ମଧ୍ୟ ମରିଯାଏ, ସୁସ୍ଥ ଚାରା ବାହାରେ ନାହିଁ। ଏହାର ଏକ ସୁନ୍ଦର ସମାଧାନ ହେଉଛି ସବୁଜ ଗୃହ ବା ଗ୍ରୀନ୍ ହାଉସ୍ ଭିତରେ ଚାରା ଉତ୍ପାଦନ। ଏହାର ଅନେକ ଉପକାରିତା ରହିଛି, ଯେମିତିକି ବର୍ଷସାରା ଚାରା ଉତ୍ପାଦନ ସମ୍ଭବ ହୁଏ। ଖରା ବର୍ଷା ଶୀତ ଭଳି ବାହାରର ପାଣିପାଗ ତଳି ଉପରେ ପ୍ରଭାବ ପକାଏ ନାହିଁ। ରୋଗପୋକ ଆଶଙ୍କା ପୂରାପୂରି କମିଯାଏ। ସୁସ୍ଥ ଓ ନିରୋଗ ଚାରା ଉତ୍ପାଦନ ହୁଏ, ଚାରା ନଷ୍ଟ ହୁଏ ନାହିଁ। ସବୁଜ ଗୃହ ନିର୍ମାଣ କଲେ ଚାଷୀମାନେ ନିଜ ଜମି ପାଇଁ ଭଲ ଚାରା ଉତ୍ପାଦନ କରିବା ସହ ଏହାକୁ ବ୍ୟବସାୟର ରୂପ ମଧ୍ୟ ଦେଇପାରିବେ। ଯାଜପୁର ଜିଲ୍ଲାର ଚାଷୀଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ ଗ୍ରୀନ୍ ହାଉସ୍ ନିର୍ମାଣ କରାଯାଇଛି। ସାଧାରଣତଃ ଆମେ ଏହି ପଲି ହାଉସ୍ ଗୁଡ଼ିକୁ ସାଇକ୍ଲୋନ୍ ଦାଉରୁ ବା ଆମର ଯେଉଁ ଝଡ଼ ବତାସ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ଜାଗାରେ ଆମର ଦୁଇପଟେ ବିଲ୍ଡିଂ ଥିବ ତା ମଧ୍ୟରେ ଯଦି କରିପାରିବା ତାହେଲେ ଆମେ ଏଇ ପଲି ହାଉସ୍ ଗୁଡ଼ିକୁ ଝଡ଼ ତୋଫାନ ଦାଉରୁ ରକ୍ଷା କରିପାରିବା। ଆମେ ତ ଆମର ଚାଷୀ ଭାଇମାନଙ୍କର ତ ଏମିତି ବିଲ୍ଡିଂ ନାହିଁ, ସେମାନେ କେଉଁଠି କରିବେ ନା? ସେମାନେ ତାଙ୍କର ଯେଉଁଠି ଘର ଅଛି ତାଙ୍କ ଅଗଣାରେ ବା ବାରିପଟେ ଯେଉଁ ଜାଗା ଅଛି ସେଇ ଜାଗାରେ ମଧ୍ୟ ଆମେ କରିପାରିବା ଏଇ ପଲି ହାଉସ୍ ଗୁଡ଼ିକୁ। ସାଧାରଣତଃ ବେଡ଼୍ ସାଇଜ୍ ଯଦି 3 ମିଟର ଲମ୍ବା, 1 ମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଉଚ୍ଚା କରିବା ତାହେଲେ କିଛି ନହେଲେ 25 ବେଡ଼୍ ଆମେ ଏଇ ପଲି ହାଉସ୍ ଭିତରେ କରିପାରିବା। ଏଇ 25 ବେଡ଼୍ରୁ ଗୋଟିଏ ଥରରେ ଆମେ ପ୍ରାୟ 25,000-26,000 ଚାରା ଉତ୍ପାଦନ କରିପାରିବା। ହାରାହାରି ଦେଖିବାକୁ ଗଲେ 200 ବର୍ଗମିଟର ଗ୍ରୀନ୍ ହାଉସ୍ରୁ 1.5 ଲକ୍ଷ ଚାରା ଉତ୍ପାଦନ କରିହୁଏ। ତେବେ କେଉଁ ଋତୁରେ କେଉଁ ଚାରା ଉତ୍ପାଦନ କରିହେବ ଏବଂ ଏଥିପାଇଁ କ'ଣ ସବୁ ସରକାରୀ ସୁବିଧା ରହିଛି ଶୁଣନ୍ତୁ। 200 ମିଟରରେ ଆମେ ପ୍ରାୟ 25-26 ବେଡ଼୍ କରିପାରିବା। ପ୍ରତି ବେଡ଼୍ରୁ ଆମେ ଗୋଟିଏ ଥରରେ 1,000 ଚାରା ବାହାର କରିପାରିବା। ପ୍ରତି ଥରରେ ଆମେ 25,000 ଚାରା କରିପାରିବା ଆଉ ବର୍ଷକୁ ଆମେ ଏଇ ପଲି ହାଉସ୍ରେ 5 ଥର ଚାରା ପକାଇ ପାରିବା। ହେଲେ 25,000 × 5 125,000 ଚାରା ଆମେ ଉତ୍ପାଦନ କରିପାରିବା। ଯଦି ଚାଷୀ ଭାଇମାନେ ଅଧିକ 500 ବର୍ଗମିଟର ସ୍କୋୟାରରୁ ଅଧିକ ପଲି ହାଉସ୍ କରିବେ ତାହେଲେ ଆମର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଉଦ୍ୟାନ କୃଷି ବିଭାଗରେ 70% ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ। ଫଳରେ ଆପଣ ଯଦି ଆପଣଙ୍କର 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା କିଛି ନହେଲେ ମଧ୍ୟ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ, ମାତ୍ର 3 ଲକ୍ଷ ଟଙ୍କା ଆପଣ ହାତରୁ ଖର୍ଚ୍ଚ କରିବେ। ସବୁଜ ଗୃହ ନିର୍ମାଣ ପାଇଁ ଚାଷୀଙ୍କୁ ଟିକିଏ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେବେ ଠିକଣା ଭାବେ ଚାରା ଉତ୍ପାଦନ କଲେ ପ୍ରଥମ ବର୍ଷରେ ଗ୍ରୀନ୍ ହାଉସ୍ ନିର୍ମାଣ ଖର୍ଚ୍ଚ ଉଠିଯାଏ ଏବଂ ଅଳ୍ପ ଲାଭ ମଧ୍ୟ ମିଳିଥାଏ। ତେବେ ଦ୍ୱିତୀୟ ବର୍ଷଠୁ ସବୁଜ ଗୃହ ଠିକ୍ ଥିବା ଯାଏଁ ଖାଲି ଲାଭ ହିଁ ଲାଭ। ଆମେ ଟୋଟାଲ ବର୍ଷକୁ ପାଇଲେ 2,20,000 ଟଙ୍କା ଆମେ ଖର୍ଚ୍ଚ କରିଥିଲେ, କେତେ 2,12,000 ଟଙ୍କା ପ୍ରଥମ ବର୍ଷ, ତାହେଲେ ଆମେ ପ୍ରଥମ ବର୍ଷ ପାଇବା 8,000 ଟଙ୍କା ପାଇବା, ମାତ୍ର ଲାଭ ପାଇବା। ଦ୍ୱିତୀୟ ବର୍ଷକୁ ଆସନ୍ତୁ, ଦ୍ୱିତୀୟ ବର୍ଷକୁ ଆମକୁ ଆଉ ପଲି ହାଉସ୍ର କନଷ୍ଟ୍ରକ୍ସନ୍ ଖର୍ଚ୍ଚ ପଡ଼ିବ ନାହିଁ। ସେତିକିବେଳେ କ'ଣ କରିବା ନା, ଆମେ ଯଦି କନଷ୍ଟ୍ରକ୍ସନ୍ ଖର୍ଚ୍ଚକୁ ବାଦ୍ ଦେଇଦେବା ତାହେଲେ ଆମେ 2,20,000 ଟଙ୍କା ପାଇଲେ ଆମେ ମିନିମମ୍ ଆମର ଖର୍ଚ୍ଚ ହେବ 50-60,000 ଟଙ୍କା ଖର୍ଚ୍ଚ ହେବ। ଫଳରେ 60,000 ଟଙ୍କା ଖର୍ଚ୍ଚକୁ ବାଦ୍ ଦେଇକି ଯଦି 2,20,000 ଟଙ୍କା ଆମେ ପାଇଲେ ତାହେଲେ କିଛି ନହେଲେ ବର୍ଷକୁ ଆମେ 160,000 ଟଙ୍କା ପର୍ଯ୍ୟନ୍ତ ଆମେ ଲାଭ ପାଇପାରିବା। ଆମର ଖର୍ଚ୍ଚକୁ ବାଦ୍ ଦେଇକି ଏଇ 200 ମିଟର ପଲି ହାଉସ୍ରୁ ଆମେ ବର୍ଷକୁ 160,000 ଟଙ୍କା ମିନିମମ୍ ଆମେ ଲାଭ ପାଇପାରିବା। ଚାଷ କାମ ପାଇଁ ଏବେ ଅନେକ ନୂଆ ନୂଆ ବୈଜ୍ଞାନିକ କୌଶଳ ଓ ଆଧୁନିକ କୃଷି ପଦ୍ଧତି ଆସିଗଲାଣି। ପାରମ୍ପରିକ ପଦ୍ଧତିକୁ ଛାଡ଼ି ନୂଆ ପ୍ରଣାଳୀକୁ ଆପଣାଇଲେ ଚାଷୀମାନେ କୃଷିକୁ ଯେ ଲାଭଜନକ ବୃତ୍ତିରେ ପରିଣତ କରିପାରିବେ ଏବଂ ଯୁଗ ସହ ତାଳ ଦେଇ ଆଗକୁ ବଢ଼ିପାରିବେ ଏଥିରେ ସନ୍ଦେହ ନାହିଁ।